जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुख्य खबर समलपुर पर्द्यापाली गुटका कारखाना ने अग्निकाण्ड घटना दुई के बढ़ला मृत्यु संख्या कहला जे हेबानी एक्शन केबे बंधा हेबे कंपनी मालिक बौद्ध सदर थाना नुआपड़ा गाँ टिकरा साई ने छाती थरा घटना 33 केबी विद्युत तार लागिकिना श्रमिक रो मृत्यु मुड़ी मिल रो छात पकाबा लागिर सेंटरिंग काम चली थी बिल्कुल अघटन सार कलाबजारी शिकार बरगढ़ जिला अताबिरा चाषी प्रतिवाद ने कृषि सूचना केन्द्र आगे ताला पकाले अताबिरा कृषक संगठन बच्चर बच्चर धरिकिना सार कलाबजारी चली थी अभियोग श्रम अधिकारी ऑफिस अच्छे हेले नाइन श्रम अधिकारी पंजीकरण करवाक आसिकिना श्रमिक हैरान बर्षे कि दुई बरस नहीं से 10 बच्चर समस्या केन बुझवा आमर समस्या कले प्रश्न आयमा पूरा खबर के समलपुर पर्ध्यापाली केपी सुंगत गुटका कारखाना ने अग्निकाण्ड घटना राउरकेला आईजीएच ने आखि बुझले आर्जन श्रमिक मृत श्रमिक हेले नरेन्द्र कुमार अग्निकाण्ड ने तांकर शरीर 50% नु अटका पुड़ी जाइथिला गलाकाली रामराज आर आईज नरेन्द्रकर मरण होइछे घटना ने 26 नु अटका श्रमिक आहत होइथिले एबे तक दुई जनकर मृत्यु हेलान गला 20 तारीख ने समलपुर गुटका कारखाना ने लागिथिला निया इथिने फैक्ट्री ने काम करूथबार 26 कर्मचारी सीरियस होइथिले चिकित्सा लागि सेमानको बुल्ला मेडिकल के पठा जाइथिला घटनार 8 दिन परे भी प्रशासन कि पुलिस केनसी पदक्षेप नहीं नबार जिलापाल निर्देश देथिबार छानबीन कमिटी भी एबे तक केनसी रिपोर्ट नहीं दबार पुलिस घटना ने मालिक वैभव पांडे आर मैनेजमेंट उपरे गुटे मामला रुजू करी किना चुप बसीचे आहुरी श्रमिक गुरुतर थिबार आर मृत्यु संख्या बढ़ी पारे बोली किना संदेह करा जाउचे ओडिशा ने गुटका ने रोक लागी थिले भी केंता प्रशासन दया देखी किना इमाने चलई थिले कंपनी से नहीं किना प्रश्न उठीचे चाड़े श्रम मंत्री सुशांत सिंह घटना ने एक्शन हेबा बोली किना कहिथिले काहेले जे एबे तो किछि एक्शन निया नै जिबार केबे मालिक बंधा हेबे बोली किना प्रश्न करूछन देखंतु एटा तो समस्तंकर से मिलीभोग जोटा आमे कहूँ सेटा जिला प्रशासन हो आपणकर फायर ऑफिसर हो ए कि मंत्रींकर हो गोटे कारखाना जिते गढ़ी उठूचे कारखाना रे तार जहाँ जहाँ आवश्यक रहिबा कथा से आवश्यकता पूरण कले जे ताकु लाइसेंस दिया जाए तो लाइसेंस देवा लोक जे ताकु भी अरेस्ट करिबा कथा जो माने फायर ऑफिसर जो माने फायर बीएर तार क्लीयरेंस नाही ताकु चलिबा पई अनुमति देले से जे अनुमति देछे से भी अरेस्ट हेबा कथा जे मालिक से भी अरेस्ट हेबा कथा जदि कोनोसी कंपनी रे गोटे अघटन घटे तार कोन कोन अछि लीगल प्रोसीजर सेटा देखिबा कथा सेटा तो कोनोसी लीगल प्रोसीजर तार थाई नै बोली करे एबे आपण माने कहउछंती आ एबे प्रशासन भी कहउछि तो एते वर्ष होला गुटका कारखाना तो सेठी चलला केमिति गुटका फैक्ट्री संबलपुर महानगर रे अछि आउ से परिवेशर मंजूर देनी तापर फायर रो नाही एसएमसी रो मंजूर नाही किंबा इलेक्ट्रिकल रो भी लाइसेंस रो भी मंजूर नाही आउ पुलिस प्रशासन टू नहीं कि एसएमसी रो प्रवर्तन अधिकारी नु समस्त मिली भगत अछन्ति कारण संबलपुर शहर रे गुटे गुटका फैक्ट्री होउछि एयर पोल्यूशन होउछि सब जानी सुनी कि माने पीसी कारबार नहीं कि ताकु दबाई देथिले आउ एबे जो मृत्यु हेला परे जो अघटन घटला आ तार तदंत सही माने ही करिवे माने तदंत किपर हेबो आपण माने समस्त बुझुतिबे एडमिनिस्ट्रेशन इथिले कि तदंत नै करबार भलसे इथिर उपरे कार्यनिष्ठान नै करबार का करी कि से माने एडमिनिस्ट्रेशन इथि निजे इथि इन्वॉल्व अछे से एम्प्लॉय माने गवर्नमेंट एम्प्लॉय माने इथि इन्वॉल्व अछन ना सेफ्टी मेजर्स रो सेति किछि ताकर फॉलोअप करछन लाइन अप करछन खाली पेपर और पेन रे ही से नियम कानून टा रही जाइछे बलांगीर सागरपड़ा ने छाती थरा घटना शिव मंदिर पाखर भड़ागुरु मिलचे गुटे महिला कर मलादी सबुनु दुखर कथा हला मलादी पाखे बसी थिला तांकर 5 बछर झी मां मरी जाइचे ई कथा से जानी नै थई सूचना हिसाबे मृत मां कर पाटी नु पोको भारु थुबार झियो लोकमान के जनै थिले मरबार कारण खुजबा संगे पुलिस अयतका छानबीन करूचे सियाडे गला 6 मास हला महिला कर दी खराब थिबार जना पडुचे
ଏବେ ଛୁଆର ଆର୍ କେହି ନେଇଥିବାର ବେଲକେ ପ୍ରଶାସନ ତାର କଥା ବୁଝିବାକେ ଦାବି ହେଉଛେ। ଏଇଟା ଆକ୍ଚୁଆଲି କୁନି ବୋଲିକିରି ଗୋଟେ ଝିଅଟେ ଦେଢ଼ ବର୍ଷ ଆଗରୁ ଆସିଥିଲା ଆମର ଘରକେ, ତାର ଗୋଟେ ଛୋଟ ଝିଅକେ ଧରିକିରି ଆରିଆ ବୋଲିକିରି ଏଠି। ସେ ବେଲା ଯେ ମୋର ଶ୍ୱଶୁର ଘର କେହି ନାଇଁ ନ, ମୋତେ ଅଲଗା ଖେଦି ଦେଇଛନ୍, ଆଉ ମୋର ମା ଘର ବି ମୋତେ ଖେଦି ଦେଇଛନ୍, ଆଉ ମୋର ଛୋଟ ଛୁଆକେ ଧରିକିରି କେନାଡ଼େ ଯିବି, ତୁମର ଘର ଖାଲି ଅଛେ ବୋଲେ ମୋତେ ରଖ ସେଠି, ମୁଁ ଏଇ ପାଖେ ଆଗେ ନରିଆଣୀ କାମ କରିବି ଆଉ ମୋର ଜୀବିକା ଚଳିବି, ମୋର ଛୁଆକେ ବଞ୍ଚାବି ବୋଲେ। ଆଉ ବୋଲୁ ଠିକ୍ ଅଛେ, ଖାଲି ଘରଟେ ଅଛେ, ଅନାଥ ଝିଅଟେ ଆସିଛେ, ରହ ତୁ ବୋଲୁ। ଏଇଟା ଦେଢ଼ ବର୍ଷ ହେଲା। ତାପରେ ମଝିରେ ଆମେ ଜାଣିବାକେ ବି ପାଇଲୁ ଯେ ସେ ମଦ ବି ପିଉଛେ ବୋଲିକିରି, ତା ରୀତିମତ ମଦ ପିଉଛେ ବୋଲିକିରି ଜାଣିବାକେ ପାଇଲୁ। ତାପରେ ଏବେ ଚାର ପାଞ୍ଚ ଦିନ ହେଲା ଦେଖିଲୁ ଯେ ସେ ତାର ଦେହ ରୀତିମତ ଖରାପ ହେଉଥିଲା। ଛଅ ମାସ ହେଲା, ଚାର ମାସ ହେଲା ସେ ଦେହ ଖରାପ, ଦିନେ ଯିବା କାମ କରି ଆଉ ବୋଲବା ଦେହ ଖରାପ, ସାତ ଦିନ ବେଡ଼୍ ରିଟର୍ଣ୍ଣ ହେଇକିରି ଶୋଇବା, ଏନ୍ତା ରୀତିମତ ଚାଲୁଥିଲା। ଏଇଟା ଲାଷ୍ଟ ମୁଁ କାଲି ବି ତାର ଝିଅକେ ପଚାରିଥିଲି, ତୋର ମାର ଦେହ କେନ୍ତା ହେଲା ବୋଲେ, ସେ ଛୋଟ ଝିଅ ବୋଇଲା ଯେ ନାଇଁ ମୋର ମା ଦେହ ଖରାପ ଆର୍ ଶୋଇଛେ। ଆଜି ସକାଳୁ ଶୁଣିବା ଲାଗି ମିଳିଲା ଯେ ସାଗରପଡ଼ା ଶିବ ମନ୍ଦିର ସାଇଡ଼୍ରେ ଜଣେ ମହିଳା ତିନି ଚାରି ଦିନ ହେଲା ମରିକିରି ପଡ଼ିଛନ୍, ତାର ପାଖେ ତାର ଛୁଆ ଶୋଇକରି ରହିଛେ। ତ ଆଜି ଆମେ ଆସିକି ପହଞ୍ଚିଲୁ, ଦେଖିଲା ବେଳେ ପଚରା ଉଚରା କଲା ପରେ ଜଣାପଡ଼ିଛେ ତିନି ଚାରି ଦିନ ହେଲା ସେ ମରିକିରି ପଡ଼ିଛେ। ପଡ଼ାବାସୀ କିଏ ସୋର୍ ନେଇପାଇନ୍, ଆଜି ସକାଳୁ ସେ ଛୁଆ ଆସିକିରି କହିଲା ପରେ ମୋର ମା ପାଟିରୁ ପୋକ ବାହାରୁଛି ବୋଲି କହିଲା ପରେ ସବୁ ଜାଣିଛନ୍। ଏବେ ପୋଲିସ ଆସିଥିଲେ, ପୋଲିସ ପ୍ରଶାସନ କାଣା କରୁଛେ ଦେଖୁଛୁ, ନହେଲେ ଆମେ ସବୁ ସଂସ୍କାର କରିବା ବୋଲି ଆଗେ ଆସୁ। ସାସ୍ ଶ୍ୱଶୁର ମରିଯାଇଛନ୍ କହିକି ଜମି ବିକିଦେଲା ବୋହ, ଏବେ ନ୍ୟାୟ ଲାଗି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ ପରିବାର। ସମ୍ବଲପୁର ଜୁଜୁମୁରା ଥାନା ଗୁଡ଼ପାଲ ଗାଁ ଈଶ୍ୱର ଚନ୍ଦ୍ର ବେହେରାଙ୍କର ପୁଅ ସୁରେଶ ବେହେରା ଜୁଜୁମୁରାର ମୀନାକ୍ଷୀକେ ବିହା ହେଇଥିଲେ। ମୀନାକ୍ଷୀ ବିହା ହେବା ପରେ ସ୍ୱାମୀ ସୁରେଶ ମାନସିକ ଚାପନେ ଆସିକିନା ଆତ୍ମହତ୍ୟା କରିଥିଲେ। ପରେ ବିଧବା ମୀନାକ୍ଷୀ ଶାଶୁ ଶ୍ୱଶୁର ମରିଯାଇଥିବାର କାଗଜପତ୍ରନେ ଦେଖେଇକି ଘରର ଚାରି ଡିସମିଲ୍ ଜାଗାକେ ବିକି ଦେଇଛନ୍। ମୀନାକ୍ଷୀଙ୍କର ଭାଇ ତହସିଲ ଅଫିସ୍ନେ କାମ କରୁଥିବାରୁ ସେ ଜାଲ କାଗଜପତ୍ର ବନେଇକି ଜମି ବିକି ଦେଇଥିବାର ମୃତ ସୁରେଶଙ୍କର ପରିବାର ଲୋକ ଅଭିଯୋଗ ଆଣିଛନ୍। ଫଲ୍ସ ରିପୋର୍ଟ ଦେଇ ଜୁଜୁମୁରା ତହସିଲଦାର ଆରେଇ ଜମି ବିକ୍ରି କରିଦେଇଛନ୍, ମୋର ଭାଇ ବୋହୂ ଜମି ବିକ୍ରି କରିଦେଇଛେ। ଜମିଟା ତାର ନାଁରେ ଥିଲା, ମୀନାକ୍ଷୀ ମୋ ସୁରେଶ ଚନ୍ଦ୍ର ବେହେରା ମୋର ଭାଇ ନାଁରେ ଥିଲା। ମୋର ଭାଇ 2013 ସୁଇସାଇଡ଼ କରିଦେଇଛେ, ଆଉ ସେ ଆମର ମୋର ମା ବାପା ମୃତ ବୋଲିକରି ଜମିଟାକୁ ବିକ୍ରି କରିଦେଇଛେ। ସେଥିଲାଗି ଆମେ କଲେକ୍ଟର ଆଜ୍ଞାଙ୍କ ପାଖକୁ ଆଇଥିଲୁ ଯେ ଏହାର କିଛି ଇଏ କରୁନ୍ ବୋଲିକରି। ସେଥିଲାଗି ଆମେ ଆସିଥିଲୁ ଯେ ମୋର ମା ଆଉ ମୋର ବାପା ଦୁଇ ଜଣଙ୍କୁ କିଛି ଜମି ଦିଆଯାଉ ବୋଲିକରି। ଜମି ମୀନାକ୍ଷୀ ବେହେରା ବିକି ଦେଇଛି, ମୋର ବୋହ କାଣା ବୋଲି ବିକି ଦେଇଛେ। ତ ସବୁ ଯାକ ମରିଗଲେ ନ ବୋଇଲା, ଆଉ ବୁଢ଼ାବୁଢ଼ୀ ମରିଗଲେ ନା ବୋଇଲେ ଆଉ ବିକିଦେଲେ। ଏମାନେ ଅଲଗା ହେଇଗଲେ, ମୋର ଭାଇ ଆଉ ତାର ମିସେସ୍, କାହିଁକି ଲାଗି ସେ ନିଜେ ପଲାଲା। ତାକେ ସେ ମାନେ ପାଗଲି ଟାଇପ୍ର ଥିଲା, ତ ସେ ଯେ ତାର ମନିଚା ଜାଣବେ, ତାର ବୁଆ ଆସିକରି ନେଇଗଲା। ତାର ପରେ ସେନେ ଯାଇକରି ସେ ରହିଛେ, ଏଛନ୍ ଟିଲ୍ ଏଛନ୍ ବି ଅଛେ ସେ ମା ଘରେ। ତ ତାରପରେ ସେମାନେ କାଣା ବଦମାସି କରିଛନ୍, ଇମାନଙ୍କୁ ମୋର ମଉସା ମାଉସୀ ଜିଇଛନ୍, ବଞ୍ଚିଛନ୍, ଆଉ ଲିଗାଲ ହେୟାର୍ରେ ଇମାନେ ଆସବେ ଗୋଟେ ବୋଲି ପୁଅ ନା, ମାର ବି ଅଧିକାର ଅଛେ ଆଉ ତାର କନିଆର ବି ଅଧିକାର ଅଛେ। ହଁ ବେଲେ ସେ ଗୋଟେ ଚାଲ କରିକରି ସବୁ ଫର୍ଜରୀ କରି ଏ ଟୁ ଜେଡ଼୍ ତାକୁ ଫର୍ଜରୀ କରିଛେ। ସେ ଯେନ୍ ୱିଟନେସ୍ ନେଇଛେ, ଏ ସାକ୍ଷୀ ଯେନ୍ ନେଇଛେ, ସେଇ ଗୁଡ଼ାପାଲର ଦୁଇଜଣ, ସେମାନଙ୍କନୁ ଆସିକରି ଆମେ କ୍ଲାରିଫିକେସନ୍ ନେଇସାରିଲୁନ ମୋର ଓକିଲ ସାଙ୍ଗେ, ଯେ ସେମାନେ ଦସ୍ତଖତ ନାଇଁ କରି ଫର୍ଜରୀ ଦସ୍ତଖତ। ସେମାନଙ୍କୁ ଡାକିଥିଲୁ, ସବୁ ଏଫିଡେଭିଟ୍ କଲୁ, ସେମାନେ ମନା କଲେ, ସବୁ ରେକର୍ଡ ଆମେ ରଖିଛୁ। ଓଡ଼ିଶାର ଭାତହାଣ୍ଡି କହେସନ୍ ବରଗଡ଼ ଜିଲ୍ଲାର ଅତାବିରାକେ, କିନ୍ତୁ ଇନର ଚାଷୀଙ୍କର ସମସ୍ୟା ଦିନକେ ଦିନ ବଢ଼ବାକେ ଲାଗିଛେ। ଖରିଫ ଋତୁ ଧାନ ବିକ୍ରି ସମସ୍ୟାନୁ ଚାଷୀ ବାହାରି ନେଇଥିବାର ବେଳକେ ଏବେ ରବି ଋତୁର ଚାଷ ପ୍ରକ୍ରିୟା ମୂଲ ହେବାର ସମୟରେ ଦୋକାନୀମାନଙ୍କନୁ ସାର କଲାବଜାରୀର ଶିକାର ହେଉଛେ ଚାଷୀ। ଇଟାକେ ନେଇକିନା ଆଜି ଅତାବିରା କୃଷକ ସଂଗଠନ ଆଡ଼ୁ କୃଷି ସୂଚନା କେନ୍ଦ୍ର ଆଗରେ ତାଲା ପକେଇକିନା ଧାରଣା ଦିଆଯାଇଥିଲା। କୌଣସି ପ୍ରକାର ପଦକ୍ଷେପ ନାଇଁ, ମାନେ ବ୍ୟୟ ପରୋକ୍ଷରେ ବୋଲୁଛନ୍ ଯେ ଆପଣମାନେ ଜଣଉନ୍ ଯେ କେନ୍ ଚାଷୀଟା ଏଇଟା ହେଲା, କିନ୍ତୁ ଚାଷୀର କାମ ହେଲା ସେ ସାର ଘିନି ଯିବା କି ସେ ଆସବାର କୃଷି ବିଭାଗକେ କହିବା। କୃଷି ବିଭାଗର କାମ ହେଉଛେ ତଦାରଖ କରବା,
ପୁରା ସମ୍ପୃକ୍ତ ଅଧିକାରୀର ସମ୍ପୃକ୍ତ ଡିଲର୍ର ତାହାକେ ଡିଲରସିପ୍ କ୍ୟାନସେଲ୍ କରୁନ୍ କିମ୍ବା ତାର ଉପରେ କାର୍ଯ୍ୟାନୁଷ୍ଠାନ ନଉନ୍ ଆରୁ ତାର ନିଜା କୃଷି ବିଭାଗ ସେଥିରେ ଉପରେ ତତ୍ପର ହଉ। ଅତାବରା ବ୍ଲକ ଗୋଟେ କୃଷି ପ୍ରଧାନ ବ୍ଲକ ହେ ଚାଷୀ ବହୁତ ଆଗରୁ ଚାଷ ଆରମ୍ଭ କରିଦେଇଥିଲାନ ପଲ୍ହା ପକେଇ ସାରିଲାନ ବର୍ତ୍ତମାନ ସାରର ଆବଶ୍ୟକତା ପଡ଼ିଲା ଯେତେବେଳେ ସାରର ଆବଶ୍ୟକ ପଡ଼ିଲା ଆମକୁ ଖବର ଆସୁଛି ଯେ ସାରରେ ବର୍ତ୍ତମାନ ଜିଙ୍କ ବୋଲିକରି ଗୋଟେ ଜିନିଷଟି ବାଧ୍ୟ ବଳତ୍କାର ତାକୁ ଦେବାରକେ ବାଧ୍ୟ କରୁଛନ୍ ଡିଲର୍ସ ମାନେ ରିଟେଲର୍ ମାନେ ତ କେତେ ଲୁଟୁଛ ତା ସହିତ ଅନ୍ୟ କଥା ଗାଁ ଗହଳିକି ଯେଉଁ ରିଟେଲର୍ ମାନଙ୍କର ପାଖେ ପଳେଇଯାଉଛି ସାର କିନ୍ତୁ ବର୍ତ୍ତମାନ ଡିଲର୍ ମାନେ ବି ଅତାବିରାରେ ସକ୍ରିୟ ଅଛନ୍ ଲୁଟବାର କାମ ଆରମ୍ଭ କରିଛନ୍। କଳାହାଣ୍ଡିର ଜୀବନ ରେଖା ଇନ୍ଦ୍ରାବତୀ ଜଳ ଭଣ୍ଡାର କିନ୍ତୁ ଇନେ ଏବେ ପାଣିର ଅଭାବ ଦେଖାଗଲାନ ଯେନ୍ଟା ଦେଖିକି ଚାଷୀର ମୁଣ୍ଡେ ଚିନ୍ତା ବଢ଼ୁଛେ। ଇ ବର୍ଷର କମ୍ ବର୍ଷା ଲାଗି ଜଳଭଣ୍ଡାରେ ଜଳସଂରକ୍ଷଣ 634 ମିଟର ପହଞ୍ଚିଥିଲା। ସିଆଡ଼େ ଜଳସ୍ତର କମ୍ ଥିବାରୁ ରବି ଚାଷ ଭଲସେ ହୋଇନପାରେ ବୋଲିକିନା ଡରୁଛନ୍ ଚାଷୀମାନେ। ଇନ୍ଦ୍ରାବତୀନେ ପାଣିର ଅଭାବ, ଚାଷ ଜମିକେ ପହଞ୍ଚି ନେଇ ପାରବାର ପାଇଁ ଚିନ୍ତାନେ ଚାଷୀ। କଳାହାଣ୍ଡି ଜିଲ୍ଲାର ଜୀବନରେଖା ଇନ୍ଦ୍ରାବତୀ ଜଳଭଣ୍ଡାର ଏବେ କିନ୍ତୁ ଚାଷୀଙ୍କର ମୁଡ଼ ଦୁଃଖା ପାଲଟିଛି। କମ୍ ବର୍ଷା ଲାଗି ଜଳଭଣ୍ଡାରେ ଜଳସ୍ତର କମ୍ ରହିଛେ, ଯାହା ଲାଗି ଚାଷ କାମ ହେଇନି ପାରବାର। ମଙ୍ଗଲପୁର ହାତୀ ନଦୀ ଉପରେ ଥିବା କେନାଲ ଆର୍ ଉଠା ଜଳସେଚନ ଲାଗି ଜୟପାଟନା, ପଲମପୁର, କୋକ୍ସରା, ଧର୍ମଗଡ଼, ଜୁନାଗଡ଼, ଗୋଲାମୁଣ୍ଡା ଆର୍ ଭବାନୀପାଟନା ବ୍ଲକର 424 ଗାଁ ଚାଷ ଜମିକେ ପାଇନ ଯାଇସି। ମଙ୍ଗଲପୁର ହାତୀ ବ୍ୟାରେଜର 816.5 ହେକ୍ଟୋମିଟର ପାଇନ ଧରିପାରସି। ଇଥିନୁ ଉଠା ଜଳସେଚନରେ 30 କ୍ୟୁମେସ, ଡେବ୍ରି କେନାଲ 69.77 କ୍ୟୁମେସ ଆର୍ ଦକ୍ଷିଣ କେନାଲରେ 50 କ୍ୟୁମେସ ଦିନକେ ପାଇନ ପଠାଯାଇସି। କିନ୍ତୁ ଏବେକା ଇନ୍ଦ୍ରାବତୀ ଜଳଭଣ୍ଡାରେ ଜଳସ୍ତର 631 ମିଟର ରହିଛେ। ଗଲା ବଛର ଇ ସମୟରେ ଜଳସ୍ତର 637 ମିଟର ଥିବାର ବେଳକେ ଇ ବଛର ଜଳସ୍ତର 6 ମିଟର କମ୍ ରହିଛେ। ଅସୁବିଧା ହେଉଛି ନା ଆଜ୍ଞା, ଚାଷୀକେ ପାଣି ଟିକେ ଲାଗି ଯା ବେଲେ ଚାଷୀ ବି ଖୁସି ତାର ମନ ହତା ଆରୁ ଅବସ୍ଥା ତ ହେବା ନା ଆଜ୍ଞା, ଚାଷୀର ଚାଷୀ ଅବସ୍ଥା ଏକା ହେବା। ଇନ୍ଦ୍ରାବତୀ ପାଣି ଅଷାଢ଼ ମାସେ ଆସୁଥିଲା, ଆସ ଏବେ ବନ୍ଦ ହେଇଗଲା, ଡବଲ ଦେବାର ତ ଦେଇନି ଚାଷୀ ଆମ ପାସ କରବାର ନାଇଁ, କିଛି ରବି ଫସଲ ବି ଭଲ ହେବାର ନାଇଁ ମାଲ ଜାଗା ମାନେ, ପାଣି ଟିକେ ଆମର ଅସୁବିଧା ହେଉଛି। ପାଣି ଫାଣି ଆସିଲେ ଚାଷବାସ ଆମେ କରିମୁ ଆରି ଟିକା କିଣା ଧାନ ଚାଲିଛି ହେବା ଆରି ସୁବିଧା କରାଯାଉ। ସିଆଡ଼େ ଆଗେ ରବି ଚାଷ ଲାଗି ଜଳସେଚନ ପ୍ରଭାବିତ ହେଇପାରେ ବୋଲି ଚାଷୀଙ୍କର ଭିତରେ ଡର ଦେଖାଗଲାନ। ଇନ୍ଦ୍ରାବତୀ ଜଳଭଣ୍ଡାର ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାମାନଙ୍କର ବର୍ଷା ଉପରେ ନିର୍ଭର କରସି। ସିଆଡ଼େ ଜଳଭଣ୍ଡାରେ ଜଳସ୍ତର କମ୍ ରହିବାରୁ ବିଦ୍ୟୁତ୍ ଉତ୍ପାଦନ ବି ବନ୍ଦ ରହିଛି। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ବିଭାଗ କୌଣସି ପ୍ରକାରେ ଫାଇନାଲ ନିଷ୍ପତ୍ତି ନେଇନି ପାରବାରଟା ଯେ କେନ୍ ଅଞ୍ଚଳ ପର୍ଯ୍ୟନ୍ତ କେତେ ପରିମାଣରେ ପାଣି ଦିଆଯିବା, ଏଇଟା ଗୋଟେ ଦୁର୍ଭାଗ୍ୟର କଥା। ଆଜି ଦକ୍ଷିଣ କେନାଲରେ ଯେତେ ଲସେସ୍ ହେଉଛେ ଚାଷୀଙ୍କର, ସେମାନେ ଡାଳୁଆ ଚାଷରୁ ରବି ଚାଷରୁ ବଞ୍ଚିତ ହେଉଛନ୍, ସେମାନଙ୍କର ଭରଣା କରିବାଟା ପ୍ରଥମ ଦାୟିତ୍ୱ ହେଉଛେ ସରକାରଙ୍କର, ଜିଲ୍ଲା ପ୍ରଶାସନ ବି ତାର ଉପରେ ଦୃଷ୍ଟି ଦେବାର କଥା। ଆଉ ସୀମିତ ପାଣି ଭିତରେ ଆମେ ଯେତେ ଅଞ୍ଚଳ ଲେଫ୍ଟ କେନାଲରେ ବି ଜଳସେଚିତ କରମୁ, ସେ ଅଞ୍ଚଳ ବର୍ଜିତ ଯେତେ କ୍ଷେତ୍ର ରହିଯିବା ସେ ଅଞ୍ଚଳର ଚାଷୀଙ୍କ ପାଇଁ ବି ବ୍ୟବସ୍ଥା କରିବାର କଥା। ଚାଷୀମାନଙ୍କ ପାଇଁ ଗୁରୁତ୍ୱ ଦେଇକରି ପାଣି ଯେହେତୁ ଏ ବର୍ଷ ବର୍ଷା କମ୍ ହେଇଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସେଇଟାକୁ କଣ୍ଟ୍ରୋଲ କରୁଛନ୍ତି ପାଣିଟାକୁ, ଯେହେତୁ ତାଙ୍କର କଣ୍ଟ୍ରୋଲରେ ହିଁ ୱାଟରଟା, ଆମେ ଖାଲି ସେମାନେ ଯାହା ରିକ୍ୱାୟାରମେଣ୍ଟ ଦେବେ ସେ ଅନୁସାରେ ଆମେ ଜେନେରେଟ୍ କରିବୁ। ଯେହେତୁ ଏ ବର୍ଷ ବର୍ଷା କମ୍ ହେଇଛି, ସେ ଅନୁସାରେ ଆମକୁ ଯାହା ସେମାନେ ପ୍ରପୋଜାଲ ଦେଇଛନ୍ତି ସେ ଅନୁସାରେ ଆମର ଜେନେରେସନ କରାଯିବ। ଜଳଭଣ୍ଡାରେ ପାଣି ଅଭାବ ଲାଗି ଚାଷ କାମ ଭଲସେ ହେଇନି ପାରବାର, ଯାହାର ଲାଗି ଲୋକମାନଙ୍କର ମନ ଭିତରେ ଆନ୍ଦୋଳନ ଦାନା ବାନ୍ଧୁଛେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଦନ୍ତା ଆକ୍ରମଣରେ ଝନେକର ମରଣ, ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବନାଞ୍ଚଲ ନୂଆଗାଁ ସୁରିଛକା ଗାଁରେ ଏହି ଘଟଣା ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ କିରଣ ଡୁଙ୍ଗଡୁଙ୍ଗନାର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛେ, ତାର ସାଙ୍ଗେ ଦୁଇଟା ଘର ବିଲ୍ ଭାଙ୍ଗି ଦେଇଛେ ଦନ୍ତା, ଯାହାକି ନେଇକିନା ଗ୍ରାମବାସୀମାନେ ଏବେ ଡରେ ଥିବାର ଦେଖିବାକୁ ମିଳିଛେ। ବୌଦ୍ଧ ସଦର ଥାନା ନୂଆପଡ଼ା ଗାଁ ଟିକ୍ରା ସାହିଠାରେ 33 କେଭି ବିଦ୍ୟୁତ୍ ତାର ଲାଗିକି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛେ। ଟିକ୍ରା ସାହିର ଗୋଟେ ମୁଢ଼ି ମିଲ୍ର ଛାତ ପକାବା ଲାଗି
सेंट्रिंग काम चलीबार बेलके ई घटना घटी घर छात उपर दे जाइथिबार 33 केबी विद्युत तार बाजी के श्रमिक जन गुरुतर रहिथिले तापर तांको पूर्णा कटक गोष्ठी स्वास्थ्य केन्द्र ने भर्ती करा जाइथिबार बेलके डाक्टर सेन तांको मृत घोषणा करथिले। मृत जनक हेले चंपामाल गाँ मानस नायक। मृत श्रमिक के क्षतिपूरण दाबी करिकिना घटना जगाने उत्तेजना देखा देबाक मिलथिला। राज्य सरकार श्रमिक मान लगे भिन्न भिन्न योजना करना बाबा नेउचन हेले ई सबु योजना श्रमिक मान पाखे पुंची नहीं पार्बार एंता किछि सुविधा लाभ भी श्रमिक माने नहीं पाई पार्बार हेतिले गुटे श्रम अधिकारी कार्यालय रही भी सेन दीर्घ 10 वर्ष नु अटका हेबा श्रम अधिकारी नहीं थिबानु श्रमिक माने सरकारी योजना नु बाद पड़ुचन। श्रम अधिकारी ऑफिस अछे हेले नाइ न श्रम अधिकारी केन बुझबा श्रमिक मान कर दु टिके देखुन धर्मगढ़ श्रम अधिकारी ऑफिस रो दृश्य ना अछन श्रम अधिकारी ना क्लर्क ना पियन ऑफिस ने भी ताला झुलुचे आर इनो के पंजीकरण लागि राशि की फिरी जाउचन श्रमिक माने खर्चा करी के भवानी पटना नु श्रम कार्यालय के पंजीकरण लागि धाई धाई आसीथिले हेले आसला बेल के इ सबु दृश्य देखि कि निजर असंतोष जाहिर करी चन श्रमिक माने इते लागि आमे खूब असुविधार सम्मुखन आभार पड़ुचे कलाहांडी रो सब युवक लेबर माने जेतु भी अछन अपाठवा फाठवा सब मिसी करी तार माने आमे दादन घटी जिबाके पड़ुचे आर सब दिन सब आसुचे बाहर आर से आमे सब देखि के देखि करबि जानि सुनि करबि आमे कोना बाड़ी हजाला भलिया बाहर के दादन घटी जाउछु आर काहे करमु आमे धर्मगढ़ कलाहांडी रो बहुत दुखर विचार कथा इने ऑफिसर अछन किंतु ऑफिस नै खुलबा से ऑफिसटा जे कर भानीपाटना रे रहउछन तो प्रशासन के आमर अनुरोध है इनर जेन ऑफिसटा अछ ऑफिसटा खुला जाउ से ऑफिसर आसी कर धर्मगढ़ रे तांकर कार्य करन आउ आमर लेबर माने सुविधा रे धर्मगढ़ रे ही तांकर लेबर पंजीकरण करन आउ सरकार रो तरफ रु जेन सुविधा सुजोग छ लेबर माने सुविधा रे पन एति मुई दाबी दे श्रम अधिकार ऑफिस खुलबार किछि मास ठीक ठाक चलला तार परे 10 बछन उ एतका हेबा कार्यालय ने ताला झुलुचे सेडे इने की आमर प्रतिनिधि धर्मगढ़ विधायक मोसदी बांकर प्रतिक्रिया नहीं थिले किंतु से किछि उत्तर नहीं दी पारी। धरमगढ़ विधानसभा निर्वाचन मंडली धरमगढ़ सब डिविजन रही सत्वे पूर्वतन मंत्री पुष्पेन्द्र सिंह देव मंत्री पूर्वतन मंत्री थिबा सत्वे आ बिजु जनता दल रे जिला सभापति थिबा सत्वे जदि आज लेबर ऑफिसर नहीं ना जदि तांकर किराणी नहीं ना ताले से ऑफिस रहबार काना प्रासंगिकता रही सरकार धरमगढ़ नारे काहेकि लक्ष लक्ष टंका कोटि कोटि टंका चाकरिया मन के दरमा दौन अजथारे से दृष्टि तुरंत ये ऑफिस बंद करन नहले आमे बंद करमु जनसाधारण आउ जदि सरकार गुरुतर सहित दादन रोगबा लागि चाहौचन ताहले लेबर ऑफिसर यथा शीघ्र अपॉइंटमेंट करी करी पेट्रोल सहित आलोचना करथिली तथापि आपन उठो जानली एवं मो आजि पुणी प्रशासन सहित आलोचना करी के केमती उठे लेबर ऑफिसर आसो तार व्यवस्था करी सरकार धर्मगढ़ थाने थिबार श्रम अधिकारी ऑफिस के जल्दी कामे नै लगाबार संगे श्रम अधिकारी नै जुगै देले आयबार दिन अंचलवासी जोरदार प्रतिवाद करबे बोली चेतावनी देइछन। कोलाहांडी जिला धर्मगढ़ नु चंद्रध्वजंक रिपोर्ट अर्गस न्यूज। नुआपड़ा जिला भारतीय स्टेट बैंक आर ग्रामीण स्वरोजगार तालीम प्रतिष्ठान सेवा केन्द्र ने आज युवती मानक टेडी तालीम सरवा पर संवर्धना दिया जाइथिला। एबेका बजार ने टेडी चाहिदा बहुत रहीचे सेतिलागी युवती माने इटा बनै सिखले बजार ने बिक्री करि परबे बोली किना कहिछन प्रतिष्ठान रो निर्देशक। ई तालीम प्रतिष्ठान रे 18 बछनो 45 बछर तक सबु बेकार युवक युवती मानकु स्वावलंबी हेबा लागि तालीम दिया जाउथला आ स्टेट बैंक आडू तांकु लोन बिल दिया जाउचे। कुमना ब्लॉक रे भिन्नक्षम सामर्थ्य शिविर हेतिला से जागा रु मुई जाननी आर सी टी ट्रेनिंग विषय रे सेन गुटे सॉफ्टवेयर रो ट्रेनिंग हेबा बोली कहले आर सी टी रो स्टोल लागिथिला से जागा रे गनु जे अमर जो 25 जन पिला सॉफ्टवेयर मेकर एंड सेलर ट्रेनिंग 15 12 21 रु 27 12 21 13 दिन काल नेले से माने मु अत्यंत खुशी जे मु प्रथम दिन से मानको जहा कहिथिली से माने निजे परिश्रम कले तार फल पाए बोली आपण माने देखि पडचोंती केमि राती 12टा पर्यंत पिला बसिकी जो काम करी केते सुंदर काम से सब करिचोंती मते त मैट्रिक्स दगिया पई कहा हितला मु मैट्रिक्स दे पारली एवं मु मध्ये प्रतिदिन राती 9टा 9:30 पर्यंत रहिकी पिला मॉनिटरिंग करथली से माने कोन करूचोंती बोली तापरे आमे जो मास्टर को डाकिथिलु बा आमर जो डीएसटी
ସିଏ ମଧ୍ୟ ସେ ଲେଡ଼ି ଜଣେ ଆସିଥିଲେ ପାରାଦ୍ୱୀପରୁ, ସିଏ ବି ରହିକି ରାତି 12-15 ପିଲାଙ୍କ ସହିତ କାମ କରିଥିଲେ। ଆଉ ଆମର ସଫ୍ଟ ଟାଇମ୍ ମେକିଂର ଟ୍ରେନିଂ ଏ ଯେଉଁ ଷ୍ଟାର୍ଟ ହୋଇଥିଲା, ଏଥିରେ ଆମେ ଝିଅମାନଙ୍କୁ ବିଭିନ୍ନ ଉଦ୍ୟୋଗିକ ଯୋଗ୍ୟତା ସମ୍ବନ୍ଧରେ ତାଲିମ ଦେଇଥିଲୁ କି ତାଙ୍କର ଯୋଗ୍ୟତାର କେମିତି ବିକାଶ ହେବ, ତାଙ୍କର ସଫ୍ଟ ସ୍କିଲ୍, ସ୍ପୋକନ୍ ଇଂଲିଶ, କମ୍ପ୍ୟୁଟର ଲାଙ୍ଗୁଏଜ୍ ଉପରେ, ଆଉ ତା ସହିତ ସେମାନେ ଡିଫରେଣ୍ଟ ବିହେଭିଅରାଲ୍ ଗେମ୍ ସହିତ ଆମେ ତାଙ୍କୁ ଏଣ୍ଟରପ୍ରେନିୟର ଆଗାମୀ ଦିନରେ କେମିତି ହୋଇପାରିବେ, ସ୍ୱରୋଜଗାରୀ କେମିତି ହୋଇପାରିବେ, ତା ଉପରେ ଟ୍ରେନିଂ ଦେଇଥିଲୁ। ସୁବର୍ଣ୍ଣପୁର ଜିଲ୍ଲା ସଙ୍ଗେ ପୁରା ପଶ୍ଚିମ ଓଡ଼ିଶା ଲୋକଙ୍କୁ ଭଲ ଚିକିତ୍ସା ଯୋଗାଇଦେବା ଲାଗି ଉଲୁଣ୍ଡା ବ୍ଲକ୍ରେ କପିଳେଶ୍ୱର ଚାରିଟେବୁଲ୍ ହସ୍ପିଟାଲ ଲୋକାର୍ପିତ ହୋଇଯାଇଛେ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଦ୍ୱାରା ଏଇଟାକେ ଲୋକାର୍ପିତ କରାଯାଇଛେ। ଅଞ୍ଚଳବାସୀଙ୍କର ଭିନ୍ ଭିନ୍ ରୋଗର ଚିକିତ୍ସା ଲାଗି ଅଭିଜ୍ଞ ଡାକ୍ତର ଯୋଗାଇଦେବାକେ କଥା ଦେଇଛନ୍ ମନ୍ତ୍ରୀ। ପ୍ରାଥମିକ ସ୍ତରରେ 10 ସର୍ଜା ରହିଥିବା ବେଳକେ ଗୋଟେ ପ୍ରସୂତି ରୁମ୍, ଗୋଟେ ଅପରେସନ୍ ରୁମ୍ ଆର୍ ଗୋଟେ ପରୀକ୍ଷାଗାର ରହିଛେ। ଆକ୍ଚୁଆଲି ଆଜି ଆମର ପରିବାର ବହୁତ ଖୁସି, କାରଣ ମୋର ବାପା ଶଳାବୁଢ଼ାର ଲେଖକ ଯେ ସେ ଆମର ଏରିଆରେ ବହୁତ ଗୁଡ଼ାଏ ସେବା କାର୍ଯ୍ୟ କରୁଥିଲେ, ଆପଣମାନେ ଜାଣିଛନ୍। ତାଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ବଡ଼ ହସ୍ପିଟାଲରେ କର୍ମା ଏବଂ ଆମର ଏରିଆର ଲୋକମାନେ ସହଜରେ ଚିକିତ୍ସାର ସୁବିଧା ପାଇପାରିବେ, ତ ଏଇ ଉଦ୍ଦେଶ୍ୟ ନେଇକରି ବହୁତ ବର୍ଷ ଧରିକି ଚାଲିଥିଲା। ବର୍ତ୍ତମାନ ଆମର ପାଖେ ଏକ୍ସପର୍ଟ ଡାକ୍ତରମାନେ ଯୋଡ଼ି ହୋଇଛନ୍ ଏବଂ ଉନ୍ନତମାନର ଚିକିତ୍ସା ଅଳ୍ପ ଦାମରେ ଦିଆହେବା। ଉତ୍ତମ ମାନର ଚିକିତ୍ସାର ସୁଯୋଗ ଯୋଗାଇ ଦେବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଚାରିଟେବୁଲ୍ ଟ୍ରଷ୍ଟର ସମସ୍ତ ଯେଉଁମାନେ ଅଛନ୍ତି ଏଥିରେ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ, କପିଳେଶ୍ୱର ଚାରିଟେବୁଲ୍ ଟ୍ରଷ୍ଟର ହସ୍ପିଟାଲର ଇନାଗୁରେସନ୍ ସେଇ ଯେ ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସିର ବିଷୟ। ଏଇଟା ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା ସୁବର୍ଣ୍ଣପୁରର ହେଲ୍ଥ ଡିପାର୍ଟମେଣ୍ଟରେ, କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ବାହାରେ ଆମର ଏରିଆର ଯେଉଁ ଲୋକମାନେ ତାନେ ରୋଗୀମାନେ ଅଛନ୍, ସେମାନେ ନିଶ୍ଚିତ ଭାବରେ ସୁବିଧା ପାଇବେ। ଓଡ଼ିଶାର ସଂସ୍କୃତି ଆର୍ ପରମ୍ପରାର ଗୋଟେ ମୁଖ୍ୟ ଅଂଶ ହେଉଛେ ବୟନଶିଳ୍ପ, ଆର୍ ଏବେକା ଏଇଟାର ଚାହିଦା ବି ବହୁତ ରହିଛେ। ସମ୍ବଲପୁରୀ ଶାଢ଼ୀ ଆର୍ ଡ୍ରେସ୍ ଖାଲି ଆମର ଦେଶନେ ନାଇଁ, ସେ ବିଦେଶନେ ବି ବହୁତ ଭଲ ପାଉଛନ୍। ଖାଲି ଶାଢ଼ୀନେ ସରି ନେଇଯାଇ ସମ୍ବଲପୁରୀ କପଡ଼ା, ଏବେକା ବହୁତ ପ୍ରକାର ଡିଜାଇନର ଡ୍ରେସ୍ ବି ବନାଯାଉଛେ, ଯେନ୍ଟା ଯୁବପିଢ଼ିମାନଙ୍କେ ବହୁତ ଭଲ ଲାଗୁଛେ। ସେନ୍ତା ଜଣେ ସମ୍ବଲପୁରର ପୂର୍ଣ୍ଣିମା ମହାନ୍ତି ସମ୍ବଲପୁରୀରେ ଭିନ୍ ଭିନ୍ ଡିଜାଇନ୍ କରିକିନା ବେଶ୍ ଚର୍ଚ୍ଚାରେ ଅଛନ୍। ଖାଲି ଓଡ଼ିଶା ନାଇଁ, ସେ ଭାରତ ବାହାରେ ଆମେରିକା, ସ୍ୱିଡେନ, ଇଂଲଣ୍ଡ ବାଗିର ବହୁତଟେ ଜାଗାକେ ପଠଉଛନ୍, ଆର୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ବିକାଶ କରୁଛନ୍। ସମ୍ବଲପୁରୀ ବସ୍ତ୍ର ବିଶ୍ୱ ଦରବାରନେ ପ୍ରସିଦ୍ଧି ଲାଭ କରିଛେ, ଖାଲି ଓଡ଼ିଶା କି ଓଡ଼ିଶା ବାହାରେ ନାଇଁ, ସେ ଦେଶ ବିଦେଶକେ ବି ଯାଉଛେ ସମ୍ବଲପୁରୀ ବସ୍ତ୍ର। ଯଦି ଦେଖମା ଆଗରୁ ଯଦି କହମା ବେଲେ ସମ୍ବଲପୁରୀ ଭାଷାର ସମ୍ବଲପୁରୀ ଯେନ୍ ବସ୍ତ୍ର ରହିଛେ ତାର ପରିଭାଷା ଥିଲା ଯେ ଖାଲି ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ପାଟ ଶାଢ଼ୀ ଏସବୁ ଭିତରେ ସୀମିତ ଥିଲା। ହେଲେ ଏବେ ଯେନ୍ ୟଙ୍ଗ ଡିଜାଇନରମାନେ ଅଛନ୍ ସେମାନେ ସମ୍ବଲପୁରୀ ବସ୍ତ୍ରକେ ଗୋଟେ ନୂଆ ରୂପ ଦେଲେନ, ଯାହାଦ୍ୱାରା କି ସବୁ ଲୋକମାନେ ଏଇଟାକେ ପସନ୍ଦ କରୁଛନ୍। ସବୁ ଏଜ୍ ଗ୍ରୁପ୍ର ସମସ୍ତେ ଯାହାକେ ବି କହୁନ୍, ଛୁଆରୁ ବୁଢ଼ା ସମସ୍ତେ ଏବେ ସମ୍ବଲପୁରୀ ବସ୍ତ୍ର ଗୋଟେ ବିଶ୍ୱ ଦରବାରନେ ଗୋଟେ ଟ୍ରେଣ୍ଡ ପାଲଟି ଯାଇଛେ। ଯଦି ଦେଖମା ବଡ଼ ବଡ଼ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଶୋରେ ବି ମଡ଼େଲମାନେ ବି ଏଇଟା ପିନ୍ଧବାର୍ ଲାଗି ବହୁତ ପସନ୍ଦ କରୁଛନ୍। ଆଉ ଯଦି ଦେଖମା ସମ୍ବଲପୁରୀ ବସ୍ତ୍ରକେ ବିଶ୍ୱ ଦରବାରନେ ପହଞ୍ଚାବାର୍ ଲାଗି ବହୁତ ଯେନ୍ ଆମର ଅଞ୍ଚଳର ଲୋକବାକ ଅଛନ୍ ସମସ୍ତେ ସର୍ବଦା ଚେଷ୍ଟିତ ଥିସନ୍ ଯେ କେନ୍ତା କରି ଇତାକେ ବିଶ୍ୱ ଦରବାରନେ ପହଞ୍ଚାମୁ, ଆଉ କେନ୍ତା ଇତାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇପାର୍ବା। ଖାଲି ସମ୍ବଲପୁର ନୁହେଁ କି ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟନୁ ରାଜ୍ୟ ବାହାରକେ ବି ଯାଉଛେ ସମ୍ବଲପୁରୀ ବସ୍ତ୍ର। ଆମେରିକା, ଇଂଲଣ୍ଡ, ସ୍ୱିଡେନ, ଏନ୍ତାକି ମୁମ୍ବାଇ, ମହାରାଷ୍ଟ୍ର ସବୁ ଜାଗାକେ ଯାଉଛେ ସମ୍ବଲପୁରୀ ବସ୍ତ୍ର। ହେନ୍ତା ଆମର ସମ୍ବଲପୁରରେ ଜଣେ ଡିଜାଇନର ଅଛନ୍ ଯିଏକି ସମ୍ବଲପୁରୀ ବସ୍ତ୍ରରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ କରୁଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ। ନମସ୍କାର, ମୁଇଁ ପୂର୍ଣ୍ଣିମା ମହାନ୍ତି, ସମ୍ବଲପୁରୀ ଡିଜାଇନର। କିଏ ଆସୁଛେ ନୂଆ ବର୍ଷ, ନୂଆ ବର୍ଷ ଲାଗି କାଣା ପ୍ଲାନ୍ କରୁଛନ୍, ଆଉ ଯେହେତୁ ଫ୍ୟାସନ୍ ଡିଜାଇନିଂ କରୁଛନ୍ ଆପଣ ସମ୍ବଲପୁରୀ ବସ୍ତ୍ର ଉପରେ, ଏଥର କାଣା ରହିଛେ ପ୍ଲାନ୍? ମ୍ୟାଡ଼ାମ ମୋ ଡିଜାଇନ୍ଟା ବହୁତ ମାନେ ଲୋକମାନେ ବହୁତ ପସନ୍ଦ କରସନ୍, ବହୁତ ଫେମସ୍ ହେ ମୋ ଡିଜାଇନ୍ଟା, ସେଥିଲାଗି ନୂଆ ବର୍ଷକେ ଆଗକେ ଲୋକ ପିନ୍ଧିବେ ବୋଲିକିରି ମୁଇଁ ବହୁତ ଆଗରୁ ପ୍ରିପାରେସନ୍ କରିକିରି ବହୁତ ବହୁତ ନୂଆ ଡିଜାଇନ୍ କରିଥିଲି। କାଁ ହେଲା ଯେ କି ମୋର ଗୋରିୟର୍ମାନେ ପ୍ରାୟ ରାଜ୍ୟ ବାହାରକେ ଆଉ ଦେଶ ବାହାରକେ ଯାଇସି, ଯେନ୍ତାକି ଆମେରିକା, ସ୍ୱିଡେନ, ଅଷ୍ଟ୍ରେଲିଆ ଏନ୍ତା ଯାଇଛେ, ପ୍ଲସ୍ ଆମର ଚଣ୍ଡିଗଡ଼, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଗୋଆ, ତାପରେ ଯାଇଛେ ହାଇଦ୍ରାବାଦ, ବେଙ୍ଗଲୋର, ମ୍ୟାକ୍ସିମମ୍ ବେଙ୍ଗଲୋରରେ ବି ବହୁତ ଚାହିଦା ଅଛେ ମୋର ଇଏମାନଙ୍କର, ସେଥିଲାଗି ମୁଇଁ ବହୁତ ଆଗରୁ ପ୍ରିପାରେସନ୍ ମୋ ଡିଜାଇନ୍ ମାନଙ୍କଟା ମୁଇଁ କରିଦେଇଥିଲି ଯେ ଯେନ୍ଟାକି ଠିକ୍ ଟାଇମ୍ରେ ଲୋକଙ୍କ ପାଖେ ପହଞ୍ଚିଯିବ ଆଉ ସେମାନେ ନ୍ୟୁ ଇୟର୍ରେ ପିନ୍ଧିପାରିବେ ବୋଲିକିରି।
ଯଦି ଦେଖମା ସମ୍ବଲପୁରୀ ବସ୍ତ୍ରରେ ଆପଣ ଡିଜାଇନ୍ କରୁଛନ୍ ହେଲେ ବହୁତ ବାହାରକେ ବି ପଠଉଛନ୍, ସମ୍ବଲପୁରୀ ବସ୍ତ୍ରରେ ଏଇ ଯେନ୍ ଡିଜାଇନ୍ କରବାଟା ଲୋକ କେତେ ପସନ୍ଦ କରୁଛନ୍? ମ୍ୟାଡ଼ାମ୍ ଦେଖୁନ୍, ମାନେ ମୁଇଁ ଚାହିଁଥିଲି ଅଲଗା ଉପରେ କପଡ଼ା ଉପରେ ବି କରିପାରିଥିତି, କିନ୍ତୁ ସମ୍ବଲପୁରୀ କପଡ଼ାଟା ହେଉଛି ପିନ୍ଧିବାର୍ ଲାଗି କମ୍ଫର୍ଟେବୁଲ୍ ହେ, ପ୍ଲସ୍ ମାନେ କଟନ୍ ଆମର ଥିଲେ ହାତ ବୁନା ଲୁଗା, ସେଟା ଆମର ୱେଭର୍ ଭାଇମାନେ ଯେନ୍ତାକିରି ମାନେ ବହୁତ ଆଗ୍କେ ଯାଇପାରିବେ, ମାନେ ସେ କପଡ଼ାଟା ଯେନ୍ତାକି ମାନେ ସମସ୍ତେ ୱେଭର୍ ଭାଇମାନେ ବି ପ୍ରାୟ ଟାଇମ୍ରେ କହିସନ୍, ମ୍ୟାଡ଼ାମ୍ ଆପଣ ଯେନ୍ କପଡ଼ାଟା ମାନେ ନେଇଯିବେ ସେଥି ଡିମାଣ୍ଡ ବଢ଼ିଯାଏସି, ଆମେ ମାନକେ ମାନେ ସେ କପଡ଼ାର ଚାହିଦା ବଢ଼ିଯାଏସି, ଆମେ ରେଟ୍ ବଢ଼େଇକିରି ବି ବିକି ପାରସୁଁ ବୋଲିକି ସେମାନେ କହିସନ୍। ସେଥିଲାଗି ବୋଲିକି ପ୍ରାୟ ଟାଇମ୍ରେ ସେମାନେ ଇ କପଡ଼ା ନୂଆ ଥାନ ଅଛନ୍ ୱେଭର୍ ଭାଇମାନେ ନୂଆ ଥାନ ବୁନ୍ବେ କି ପହଲା ପୂର୍ଣ୍ଣିମା ମ୍ୟାଡ଼ାମ୍କୁ ଆମେ କଣ୍ଟାକ୍ଟ କରସୁଁ, କେନ୍ତାକିରି ସେ ଥାନ୍ଟା ଚଲେଇ ଦେବେ ବୋଲିକିରି କହିସନ୍। ସେ ଜିନିଷ୍ଟା ମାନେ ମୁଇଁ ସେ କପଡ଼ାକେ ଆଣିକିରି ମୋର ଏକ୍ସପେରିମେଣ୍ଟ କରିକିରି ମୁଇଁ ଡିଜାଇନ୍ କରୁଛେଁ, ଆଉ ଡିଜାଇନ୍ କରିବା ଦ୍ୱାରା ମାନେ ଆମେ ମୁଇଁ ଯେନ୍ ଷ୍ଟାଫ୍ ରଖିଛେଁ ସେମାନେ ପ୍ରଫିଟ୍ରେ ରହୁଛନ୍, ପ୍ଲସ୍ ଆମର ୱେଭର୍ ଭାଇମାନେ ମାନେ ତାଙ୍କର ବି ଚାହିଦା ବଢ଼ୁଛେ, ସେମାନେ ବି ପ୍ରଫିଟ୍ ହେଇକିରି ଆମର ଆଗ୍କେ ବହୁତ ସମ୍ବଲପୁରୀ କପଡ଼ା ବହୁତ ଆଗ୍କେ ଯାଇପାରିବ। ଯେନ୍ତା ତୁ ସମ୍ବଲପୁର ବସ୍ତ୍ର ଖାଲି ଗୋଟେ ବ୍ୟବସାୟିକ ହିସାବରେ ନୁହେଁ, ସେ ଏଇଟା ଗୋଟେ ହେଉଛି ଆମର ଅଞ୍ଚଳର ଗୋଟେ ଇମୋସନ୍ ସାଙ୍ଗେ ଜଡ଼ିତ, ସେଥିଲାଗି ଏଇଟାକେ ଆଗ୍କେ ନେବାର୍ ଲାଗି ସମସ୍ତେ କେନ୍ସି ନା କେନ୍ସି ଜାଗାରେ ପ୍ରୟାସ କରିଥିସନ୍। ସେନ୍ତା ତାଙ୍କର ବି ପ୍ରୟାସ ରହିଛେ ଯେ କେନ୍ତା କରି ଆମର ବସ୍ତ୍ର ବିଶ୍ୱ ଦରବାରନେ ପହଞ୍ଚି ପାର୍ବା, ଆଉ ବିଶ୍ୱ ଦରବାରନେ ପହଞ୍ଚବାର୍ ଲାଗି ଏମାନେ ହିଁ ସାହାଯ୍ୟ କରିଥିସନ୍, କାହିଁ ଯେ କି ସମ୍ବଲପୁରୀ ବସ୍ତ୍ର ଏବେ ଖାଲି ସମ୍ବଲପୁରରେ ନାଇଁ, ଆମେରିକା ଇଂଲଣ୍ଡ ଏନ୍ତାକି ବାହାରର ବହୁତଟେ କଣ୍ଟ୍ରିକେ ବି ଯାଉଛେ। ସମ୍ବଲପୁରନୁ କ୍ୟାମେରା ପର୍ସନ ଅଜିତ କର ସଙ୍ଗେ ଶୁଭଶ୍ରୀ ବାରିକ, ଅର୍ଗସ ନ୍ୟୁଜ। ଖବର ସାରବା ଆଗରୁ ଫେର ଥରେ ନଜର ପକାମା ହେଡ୍‌ଲାଇନ୍ସ ଉପରେ। ସମ୍ବଲପୁର ପର୍ଦିଆପାଲି ଗୁଟ୍କା କାରଖାନା ନେଇ ଅଗ୍ନିକାଣ୍ଡ ଘଟଣା, ଦୁଇକେ ବଢ଼ିଲା ମୃତ୍ୟୁ ସଂଖ୍ୟା, କାଁ ହେଲା ଯେ ହେବାନି ଆକ୍ସନ, କେବେ ବନ୍ଧା ହେବେ କମ୍ପାନୀ ମାଲିକ। ବୌଦ୍ଧ ସଦର ଥାନା ନୂଆପଡ଼ା ଗାଁ ଟିକ୍ରା ସାଇନେ ଛାତିଥରା ଘଟଣା, 33 KV ବିଦ୍ୟୁତ ତାର ଲାଗିକି ଶ୍ରମିକର ମୃତ୍ୟୁ, ମୁଢ଼ି ମିଲ୍ର ଛାତ ପକାବା ଲାଗି ସେଣ୍ଟ୍ରିଂ କାମ ଚାଲିଥିବାର ବେଳକି ଅଘଟଣ। ଇନ୍ଦ୍ରାବତୀନେ ପାଏନ୍ର ଅଭାବ, ଚାଷ ଜମିକେ ପହଞ୍ଚିବା ନେଇ ପାଏନ୍, ପାଏନ୍ ଅଭାବ ଲାଗି ଚାଷ ହେଇନି ପାରବାର ଅଭିଯୋଗ, ଚିନ୍ତାନେ କଳାହାଣ୍ଡି ଜିଲ୍ଲାର ଚାଷୀ। ସାର କଲାବଜାରୀର ଶିକାର ବରଗଡ଼ ଜିଲ୍ଲା ଅତାବିରା ଚାଷୀ, ପ୍ରତିବାଦନେ କୃଷି ସୂଚନା କେନ୍ଦ୍ର ଆଗେ ତାଲା ପକାଲେ ଅତାବିରା କୃଷକ ସଂଗଠନ, ବଛର ବଛର ଧରିକିନା ସାର କଳାବଜାରୀ ଚାଲିଥିବାର ଅଭିଯୋଗ। ଶ୍ରମ ଅଧିକାରୀଙ୍କର ଅଫିସ ଅଛେ ହେଲେ ନାଇଁନ, ଶ୍ରମ ଅଧିକାରୀ ପଞ୍ଜୀକରଣ କରିବାକେ ଆସିକି ଶ୍ରମିକ ହଇରାଣ, ବର୍ଷେ କି ଦୁଇ ବରଷ ନାଇଁ ସେ 10 ବର୍ଷର ସମସ୍ୟା, କେନ୍ ବୁଝ୍ବା ଆମର ସମସ୍ୟା କଲେ ପ୍ରଶ୍ନ। ନୂଆଖାଇ ଏକ୍ସପ୍ରେସ୍ କେ ଇନ ରଖମା, ରହୁଛେ ଜୁହାର।